वेलकम बैक टू माय यूट्यूब चैनल श्री एजुकेशन ओडिया यूट्यूब चैनल को आपण को स्वागत। तेरे आज वीडियो रे आम आलोचना करिबा ओडिया साहित्यर जो सब रही बाद प्राच्य पाश्चात्य तत्वर कि अंश जोटा कि आपणकर ओडियार जेकोसी कंपिटेट एग्जाम हो सीपीटी नेट सीयूईटी एसएसबी ओपीएससी जदि आपको किसी प्रश्न पढ़ुची पचारुंट आपण को सहजे उत्तर करने सुविधा हे। तेबे भिडियोटी को प्रथम शेष जाए देखिले भिडर कौन सब अच्छी भिडियो कौन कहुच कौन सब रही साहित्य प्राच्य और पाश्चात्य तत्व में आपण मैंने बुझीपारे और चैनल को जब प्रथम कर भिजिट करते तेज चैनल को सब्सक्राइब कर दिंतु और पाखे बेल आइकन को अल्ले सेट कर दिंतु जहाँफल मुझे ये जहाँ भी नुआ नुआ भिडियो सब अपलोड करेंगे आपंपर जाए नोटिफिकेशन टी फटाकिना पहुँच जाए। तेज चलतु और काल विलंब नक आम आज भिडियोटी को आरंभ करवा। तेबे ओडिया साहित्यर प्राच्य एवं पाश्चात्य तत्वर आरंभ आम करवा प्रथम अलंकार शास्त्र जोटा हूँ प्राच्य तत्व अलंकार आपण मैंने समस्ते जानते अलंकार हूँ एक आभूषण जहाँ गोटे प्राणीर बाह्य परिपाटी को परिदर्शन करिवार उत्कृष्टता को अधिक मात्रा रे प्रभावित करें जहाँ हेतु अलंकार सौंदर्य अलंकार बढ़ुवा प्राणीर सौंदर्य द्विगुणित हो जाए तेणुकरी अलंकार जहाद्वारा अलंकृत कराए अलंकार अन्य भाव में कहुपे काव्यर शोभावर्धक कलाकर्म हो अलंकार बुझिपारे साधारणतः काव्य सौंदर्य बर्धन पर कवि मैंने अलंकार प्रयोग करते आचार्य बामन मतरे सौंदर्य ही अलंकार क्या मतरे पीले ना आचार्य बामन मतरे मन रख जहाँ प्रकृत सौंदर्य सौभाग्य बर्धक अलंकार भामहों मतरे काव्य शोभाकरण धर्मन अलंकरण प्रत्यक्षत कहा मतरे ना भामहों मतरे यहाँ हूँ प्राच्य मत। तापरे भामह काव्य अलंकार ग्रंथ रे 38 अलंकार विषय रे उल्लेख करथिबा बेले अपय 125 टी अलंकार प्रसंग रे आलोचना करिछन्ति किए ना भामह काव्य अलंकार 38 गोटी अलंकार विषय आलोचना करपय 125 टी अलंकार विषय ग्रंथ रे से कौन उल्लेख करिछन्ति। तेबे शब्द अर्थ को नहीं प्राथमिक भाव में अलंकार को दुई भाग विभक्त कराए क्या कि अलंकार को शब्द तथा अर्थ को नहीं कि दुई भाग विभक्त कराए जथा शब्द अलंकार जहाँ शब्द उपर गुरुत्व रखे और शब्दर शोभा बर्धन में साहय कै एवं अर्थालंकार जहाँ शब्द भितर अंतर्निहित अर्थरे संयोजित हो तार सौहार्द्य को सौंदर्य को बर्धन करें सक्षम होता है ताहूँ तुम अर्थालंकार जमीती देखिपुव अनुप्रास जमक और श्लेष हूँ तुम शब्द अलंकार जहाँ शब्दर अर्थ को शब्दर सौंदर्य को बर्धन करती हूँ कौन ना उपमा उत्प्रेक्षा भ्रांति मान आदि अलंकार हूँ अर्थ अलंकार मन रख उपमा रूपक उत्प्रेक्षा व्यतिरक विभावना भ्रांतिमान इत्यादि इत्यादि जितक अच्छा तुम सब हूँ अर्थ अलंकार जहाँ शब्दर अर्थ को शोभावर्धन कै। तापरे उपेन्द्र भंज ही ओडिया साहित्य रे सर्वाधिक प्रकार अर्थालंकार प्रयोग करछन्दि मन रख किए ना उपेन्द्र भंज कवि सम्राट उपेन्द्र भंज ये थिला अलंकार तत्व प्राच्य तत्व रे ये किछि थिला अलंकार विषय रे आपण माने इटु किछि सम्यक ज्ञान आहरण करिपरिबे। तापरे अस पाश्चात्य तत्व जोटा हूँ बाद जोटा हूँ क्लासिसिज्म क्लासिक बाद बा पारंपरिक बाद क्लासिसिज्म कला तथा साहित्य क्षेत्र में एक निर्दिष्ट शैली व दृष्टिभंगी कहा क्षेत्र में साहित्य क्षेत्र में कौन ना एक निर्दिष्ट शैली व एक निर्दिष्ट प्रकार दृष्टिभंगी व देखिबार भंगी अर्थवाचक दृष्टि क्लासिसिज्म हेउचि सर्वोत्तम शिल्पविधि अर्थवाचक दृष्टि क्लासिसिज्म हेउचि सर्वोत्तम शिल्पविधि लाटिन और ग्रीक साहित्य रे उच्च वर्गर साहित्य को क्लासिक साहित्य को जाउतला बेले आम साहित्य रे ताहा द्रुपदी बा शास्त्रीय साहित्य भाव में गृहीत शास्त्रीय साहित्य बा पारंपरिक साहित्य भाव में आम तक ग्रहण करथांती जहाँ परंपरा क्रमे जहाँ शास्त्र सम्मत क्रमे एक परंपरा को बजाय रखि था ताकि शास्त्रीय साहित्य बा ध्रुपदी साहित्य। क्लासिसिज्म विशेषत्व होची सामाजिकता बौद्धिकता और स्थायित्व पर गुणगुड़ी साहित्य रे प्रतिष्ठा देवा कौन क्लासिसिज्म महत्व कौन विशेषत्व कौन ना प्रथम हूँ सामाजिकता तापर हूँ बौद्धिकता नैतिकता तथा स्थायी
ପରିଗୁଣ ଗୁଡ଼ିକୁ ବା ପରିପକ୍ୱ ଗୁଣ ଗୁଡ଼ିକୁ ସାହିତ୍ୟରେ ପ୍ରତିଷ୍ଠା ଦେବା ପ୍ରତିପାଦନ କରିବା। ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଅଣଆନୁଷ୍ଠାନିକତା ଭାବପ୍ରବଣତା ଓ ଚଞ୍ଚଳତା ପ୍ରଭୃତି ଗୁଣ ଗୁଡ଼ିକର ଏହା ସମ୍ପୂର୍ଣ୍ଣ ବିରୋଧ। କାହାର ବିରୋଧ ଅତି କ୍ଲାସିସିଜିମ୍ ନା ହେଉଛି ବ୍ୟକ୍ତି ସ୍ୱାତନ୍ତ୍ର୍ୟ। ଏଥିରେ ବ୍ୟକ୍ତିର ସ୍ୱାତନ୍ତ୍ରତା ପରିସ୍ଫୁଟନ ହୋଇନଥାଏ, ଏଇଟା ଅଣଆନୁଷ୍ଠାନିକତାକୁ ଗ୍ରହଣ କରିନଥାଏ, ଏହା ଏକ ଆନୁଷ୍ଠାନିକ ପ୍ରକ୍ରିୟା। ଏବଂ ଭାବପ୍ରବଣତା ଏବଂ ଚଞ୍ଚଳତାକୁ ଏହା ମଧ୍ୟ ପ୍ରତିରୋଧ କରିଥାଏ, ପ୍ରତିହତ କରିଥାଏ। ତେବେ ଇଲିୟଟ୍ଙ୍କ ମତରେ କ୍ଲାସିସିଜିମ୍ ହେଉଛି ପରିପକ୍ୱ ସଭ୍ୟତାର ପରିପକ୍ୱ ସାହିତ୍ୟ। କାହା ମତରେ ନା ଇଲିୟଟ୍ଙ୍କ ମତରେ, ମନେ ରଖ ଫରାସୀ ଲେଖକ ଇଲିୟଟ୍ଙ୍କ ମତରେ କ୍ଲାସିସିଜିମ୍ ହେଉଛି ପରିପକ୍ୱ ସଭ୍ୟତାର ପରିପକ୍ୱ ସାହିତ୍ୟ। ତେଣୁ କ୍ଲାସିକ୍ ସାହିତ୍ୟରେ ରଙ୍ଗ ଅପେକ୍ଷା ରୂପ, ଅଭିନବତ୍ୱ ଅପେକ୍ଷା ଐତିହ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଇଥାଏ, ବୁଝିଲ। ଅତଏବ ଶୃଙ୍ଖଳାବୋଧ ଓ ଭାଷାର ଆହାର୍ଯ୍ୟ ପାଲଟିଥାଏ ଏହି ସାହିତ୍ୟର କେନ୍ଦ୍ରବିନ୍ଦୁ। ଗ୍ରୀକ୍ ସାହିତ୍ୟରେ ହୋମର୍ଙ୍କ ରଚିତ ଇଲିଆଡ୍, ଓଡେସୀ କବି ମିଲ୍ଟନ୍ଙ୍କ ପାରାଡାଇଜ୍ ଲଷ୍ଟ ସେହି ପର୍ଯ୍ୟାୟବାଚୀ ପାଶ୍ଚାତ୍ୟ ସାହିତ୍ୟ ହୋଇଥିବା ବେଳେ ସଂସ୍କୃତ ଭାଷାରେ ରଚିତ ରାମାୟଣ ଓ ମହାଭାରତ ସେହି ସ୍ତରର। ମନେ ରହିଲା ପାଶ୍ଚାତ୍ୟ ସାହିତ୍ୟରେ କିଏ ନା ହୋମର୍ଙ୍କ ରଚିତ ଇଲିଆଡ୍ ଏବଂ ଓଡେସୀ ତଥା ମିଲ୍ଟନ୍ଙ୍କର ରଚିତ ପାରାଡାଇଜ୍ ଲଷ୍ଟ ହେଉଛନ୍ତି କ'ଣ କ୍ଲାସିକ୍ ସାହିତ୍ୟର ନିଦର୍ଶନ। ଏବଂ ପ୍ରାଚ୍ୟ ସାହିତ୍ୟ କ୍ଷେତ୍ରରେ ଆମେ କ୍ଲାସିକ୍ ସାହିତ୍ୟ ଭାବରେ ଗ୍ରହଣ କରିବା କାହାକୁ ନା ରାମାୟଣ ମହାଭାରତ ଆଦି ବିଭିନ୍ନ ଗ୍ରନ୍ଥାବଳୀକୁ, ପୌରାଣିକ ଗ୍ରନ୍ଥାବଳୀକୁ, ଯାହା ଏକ ପରମ୍ପରା କ୍ରମେ ବା ଶାସ୍ତ୍ରୀୟ ସମ୍ମତ ସାହିତ୍ୟ। ଏବଂ ଓଡ଼ିଆ ଭାଷାରେ ବା ଓଡ଼ିଆ ସାହିତ୍ୟରେ ଶାରଳା ଦାସ କୃତ ମହାଭାରତ, ବଳରାମ ଦାସଙ୍କ କୃତ ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କ କୃତ ଭାଗବତ, ଫକୀରମୋହନଙ୍କର ଛ ମାଣ ଆଠ ଗୁଣ୍ଠ ଆଦି ସଫଳ କ୍ଲାସିକ୍ ସାହିତ୍ୟର ସୃଷ୍ଟି। ତେବେ ଆଧୁନିକ ସାହିତ୍ୟର ସଫଳ ଗଦ୍ୟ ସୃଷ୍ଟି ବିଶେଷ କରି ଉପନ୍ୟାସକୁ ଗଦ୍ୟ କ୍ଲାସିକ୍ ଭାବରେ ଗ୍ରହଣ କରାଇଥାଏ। ତେବେ ଗଦ୍ୟ କ୍ଲାସିକ୍ ଭାବରେ କାହାକୁ ଗ୍ରହଣ କରାଇଥାଏ ନୂଆ କଥା ଜାଣିଲ, ତାହା ହେଉଛି କ'ଣ ନା ତୁମର ଆଧୁନିକ ସାହିତ୍ୟରେ ସଫଳ ଗଦ୍ୟ ସୃଷ୍ଟି ତଥା ଛ ମାଣ ଆଠ ଗୁଣ୍ଠ ପରି ବଡ଼ ବଡ଼ ଉପନ୍ୟାସମାନଙ୍କୁ ମଧ୍ୟ କ୍ଲାସିକ୍ ସାହିତ୍ୟର ପର୍ଯ୍ୟାୟବାଚି କରାଯାଇଥାଏ। ଇଏ ତ ଥିଲା କ୍ଲାସିକ୍ସିଜିମ୍। ତାପରେ ଆସ ପିଲେ ରୋମାଣ୍ଟିସିଜିମ୍ ବା ରୋମାଣ୍ଟିକ୍ ବାଦ। ରୋମାଣ୍ଟିସିଜିମ୍ ହେଉଛି ଏକ ସାହିତ୍ୟିକ ଭାବ ଯାହା ଆମ ଭିତରେ ସୁଦୂରର ମୋହ, ନିସଙ୍ଗତା, ବିଷାଦବାଦ, ଆବେଗମୟତା, ଅତିକଳ୍ପନା ଆଦି ସୃଷ୍ଟି କରିଥାଏ। କ'ଣ ସୃଷ୍ଟି କରିଥାଏ ରୋମାଣ୍ଟିସିଜିମ୍, ମନେ ରଖ କି ପଏଣ୍ଟ, ସୁଦୂରର ମୋହ ବା ଭବିଷ୍ୟତର ବା ଉତ୍ତରର ଗୋଟେ ମୋହ, ଏବଂ ନିସଙ୍ଗତା, ଏକକତ୍ୱ, ବିଷାଦବାଦ, ଆବେଗମୟତା, ଅତିକଳ୍ପନା, ଅତିମାତ୍ରାରେ କଳ୍ପନା ବିଳାସ, ଯାହା ସୃଷ୍ଟି କରିଥାଏ କି ନା ରୋମାଣ୍ଟିସିଜିମ୍। ଅନ୍ୟ ଅର୍ଥରେ ଏହା ଏକ ସାହିତ୍ୟିକ ଆନ୍ଦୋଳନ ଯାହାର ମୂଳ ଭିତ୍ତି କଳ୍ପନାଧର୍ମିତା। ଏହା ହେଉଛି ଗୋଟେ ସାହିତ୍ୟିକ ଆନ୍ଦୋଳନ ଯେଉଁ ଆନ୍ଦୋଳନର ମୂଳ ଭିତ୍ତି ବା ମୂଳଦୁଆ ତୁମର ହେଉଛି କଳ୍ପନା ପ୍ରବଣତା। କଳ୍ପନା ପ୍ରବଣତା ଯୋଗୁଁ ରୋମାଣ୍ଟିକ୍ ସାହିତ୍ୟ ତିଷ୍ଠିପାରେ। ଯେଉଁଠି କଳ୍ପନା ବିଳାସତା ନାହିଁ ସେଠି ରୋମାଣ୍ଟିକ୍ ସାହିତ୍ୟର ଆୟାରମ୍ଭ ବା ସ୍ଥିତି କଳନା କରିବା ଅସମ୍ଭବ ଥାଏ, ମନେ ରଖ। ଅନ୍ୟ ଅର୍ଥରେ ଏହା ଏକ ସାହିତ୍ୟିକ ଆନ୍ଦୋଳନ ଯାହାର ମୂଳ ଭିତ୍ତି କଳ୍ପନାଧର୍ମିତା। ରୋମାଣ୍ଟିସିଜିମ୍ ଶବ୍ଦଟିର ମୂଳ ହେଉଛି କ'ଣ ନା ରୋମାନ୍ସ, ମାନେ ଆନନ୍ଦ। କଳ୍ପନା ବିଳାସରେ ଇନ୍ଦ୍ରିୟମାନଙ୍କର ଯେଉଁ ଆବେଗ, ଯେଉଁ ଖୁସି, ଯେଉଁ ଆନନ୍ଦ ପ୍ରାପ୍ତି ହୋଇଥାଏ ତାହା ହେଉଛି ରୋମାନ୍ସ, ଯାହାର ଅର୍ଥ ଭାବପ୍ରବଣତା ବା ବିଳାସମୟତା ବା ଭାବବିହ୍ୱଳତା। ଯେଉଁ ଭାବବିହ୍ୱଳତା ଆପଣ କଳ୍ପନା ବିଳାସରେ ଆପଣଙ୍କୁ ବିଳସିତ କରେ। ତେବେ ରୋମାଣ୍ଟିକ୍ ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ମନନ ପ୍ରଧାନ, ଉଦ୍ଧାମ କୌତୂହଳବୋଧ, ଜୀବନର ମୌଳିକ ସରଳତା ପ୍ରତି ସହଜ ମମତ୍ୱବୋଧ, ଐତିହ୍ୟ ପ୍ରବଣତା ପଳାୟନବାଦ, ସୂକ୍ଷ୍ମ ରହସ୍ୟମୟତା, ପ୍ରଗାଢ଼ କଳ୍ପନା, ପ୍ରକୃତି ଅନୁରାଗ ଇତ୍ୟାଦି। ତେବେ ମନେ ରଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ରୋମାଣ୍ଟିକ୍ ବାଦକୁ ମଧ୍ୟ ବା ରୋମାଣ୍ଟିକ୍ ସାହିତ୍ୟକୁ ମଧ୍ୟ ବା ରୋମାଣ୍ଟିକବାଦୀ କବିମାନଙ୍କୁ ମଧ୍ୟ ପଳାୟନପନ୍ଥୀ ବା ପଳାୟନବାଦୀ ବୋଲି ଗ୍ରହଣ କରାଯାଏ ଓଡ଼ିଆ ସାହିତ୍ୟରେ। ଇଂରାଜୀ ସାହିତ୍ୟରେ କଲିନ୍ସଙ୍କର ତଥା ଓଡ୍ସୱର୍ଥଙ୍କର ଲିରିକାଲ୍ ବାଲାଡ୍ସ ପ୍ରକାଶନ ଫଳରେ ରୋମାଣ୍ଟିକ୍ ଆନ୍ଦୋଳନର ଭିତ୍ତି ସୁଦୃଢ଼ ହେଉଥିଲା। କାହା ଫଳରେ ନା କଲିନ୍ସ ତଥା ଓଡ୍ସୱର୍ଥଙ୍କର କ'ଣ ନା ଲିରିକାଲ୍ ବାଲାଡ୍ ଉଭୟଙ୍କର ପ୍ରଚେଷ୍ଟାରେ ଗଠିତ ହୋଇଥିବା ବା ରଚନା ହୋଇଥିବା ଗୋଟିଏ ଗ୍ରନ୍ଥ। ସେହିପରି ଭାବରେ ସେଲି, ବାଇରନ୍, କିଟ୍ସ, ଗେଟ୍, ହ୍ୟୁଗୋ ପ୍ରଭୃତି ପାଶ୍ଚାତ୍ୟ ଜଗତରେ ସଫଳ ରୋମାଣ୍ଟିକ୍ ସ୍ରଷ୍ଟା ଭାବରେ ପରିଚିତ ହୋଇପାରିଥିଲେ। କେଉଁ କେଉଁମାନେ ମନେ ରଖ, ସେଲି, ବାଇରନ୍, କିଟ୍ସ, ଗେଟ୍, ହ୍ୟୁଗୋ ଏମାନେ ହେଉଛନ୍ତି ପ୍ରମୁଖ ପ୍ରମୁଖ ପାଶ୍ଚାତ୍ୟ ସାହିତ୍ୟରେ ବା ପାଶ୍ଚାତ୍ୟ ଜଗତରେ ଖ୍ୟାତି ଅର୍ଜନ କରିଥିବା ରୋମାଣ୍ଟିସିଜିମ୍ ବାଲା କ'ଣ କବି ବା ଲେଖକ।
ପ୍ରକୃତରେ ଏହାର କାରଣ ଥିଲା କ୍ଲାସିକ୍ ବାଦ ବିରୋଧରେ ଏକ ପ୍ରତିବାଦ। କ୍ଲାସିକ୍ ବାଦ ବିରୋଧରେ କେଉଁ ବାଦ ପ୍ରତିବାଦ କରେ ତାହା ହେଉଛି ରୋମାଣ୍ଟିକ୍ ବାଦ, ବା ରୋମାଣ୍ଟିକ୍ ବିରୋଧରେ କେଉଁ ବାଦ ପ୍ରତିବାଦ କରେ ତାହା ହେଉଛି କ୍ଲାସିକ୍ ବାଦ। ତେଣୁ ଆଙ୍ଗିକ ଓ ଆତ୍ମିକ ଶୈଳୀରେ ପରିବର୍ତ୍ତନର ସୂତ୍ରପାତ ହୋଇଥିଲା। ସେହିପରି ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟ ମଧୁସୂଦନ ରାଓଙ୍କ ଯୌଥ କବିତା ଗ୍ରନ୍ଥ ଯଥା କବିତାବଳୀ ହିଁ ରୋମାଣ୍ଟିକ୍ ବାଦର ପ୍ରଥମ ସୁର ବି ଆଣିଥିଲା। ତେବେ ରୋମାଣ୍ଟିକ୍ ସାହିତ୍ୟର ପ୍ରଥମ ଆନ୍ଦୋଳନ କେଉଁଠି ଆରମ୍ଭ ହୋଇଥିଲା ଓଡ଼ିଆ ସାହିତ୍ୟରେ? ନା, ତାହା ହେଉଛି ରାଧାନାଥ ରାୟ ତଥା ମଧୁସୂଦନ ରାୟଙ୍କର ଯେଉଁ ମିଶ୍ରିତ ଗ୍ରନ୍ଥ କବିତାବଳୀ ଗ୍ରନ୍ଥ ଦ୍ୱାରା। ପରେ ତାଙ୍କ ସମକାଳ ଓ ତତ୍ ପରବର୍ତ୍ତୀ ସାହିତ୍ୟରେ ଏହି ଧାରା ଦେଖିବାକୁ ମିଳିଥିଲା। ଓଡ଼ିଆ ରୋମାଣ୍ଟିକ୍ ସାହିତ୍ୟ ସ୍ୱଦେଶ ପ୍ରୀତି, ପ୍ରକୃତି ପ୍ରୀତି, ଐତିହ୍ୟବୋଧ, ବିଷାଦବୋଧ ପରି ବହୁ ଚେତନ ଦ୍ୱାରା ସମୃଦ୍ଧ। କାହା କାହା ପ୍ରତି? ନା ସ୍ୱଦେଶ ପ୍ରୀତି ପ୍ରତି, ପ୍ରକୃତି ପ୍ରୀତି ପ୍ରତି, ଐତିହ୍ୟବୋଧ ପ୍ରତି, ବିଷାଦବୋଧ ପ୍ରତି, ଆଦି ଅନେକ ବା ନାନାଦି ଚେତନା ଦ୍ୱାରା ତାହା ସମୃଦ୍ଧ ହୋଇଛି। ବୁଝିପାରିଲ? ଆମେ ଆଲୋଚନା କଲେ ଅଳଙ୍କାର, ରୋମାଣ୍ଟିସିଜିମ୍ ବା ରୋମାଣ୍ଟିକ୍ ବାଦ, କ୍ଲାସିକ୍ ବାଦ ବା କ୍ଲାସିସିଜିମ୍। ଏବେ ଆସ ଆମର ଚତୁର୍ଥରେ, ପ୍ରତୀକବାଦ ବା ସିମ୍ବଲିଜିମ୍। ଉନବିଂଶ ଶତାବ୍ଦୀର ଶେଷ ଭାଗରେ ପାଶ୍ଚାତ୍ୟ ସାହିତ୍ୟ ଜଗତରେ ପ୍ରତୀକବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଫରାସୀ କବି ମାଲାର୍ମେ, ଭେର୍ଲାନ୍ ଓ ରାମ୍ବୋ ଉଦ୍ଦେଶ୍ୟମୂଳକ ଭାବରେ ସାହିତ୍ୟରେ ପ୍ରତୀକ ବ୍ୟବହାର ପାଇଁ ପ୍ରତୀକବାଦୀ ସାହିତ୍ୟିକ ଗୋଷ୍ଠୀ ଗଠନ କରିଥିଲେ। କିଏ କିଏ କରିଥିଲେ? ନା ମାଲାର୍ମେ, ତାପରେ ହେଉଛନ୍ତି ରାମ୍ବୋ ଏବଂ ଭର୍ଲାନ୍। ମନେ ରଖ, ଇମ୍ପୋର୍ଟାଣ୍ଟ। ପ୍ରକୃତରେ ପ୍ରତୀକ ହେଉଛି ଏକ ଶବ୍ଦ ସଙ୍କେତ ଯାହା ବାସ୍ତବ ବସ୍ତୁ ଉପରେ ପ୍ରତୀକାତ୍ମକ ଆରୋପ କରିଥାଏ। ତେବେ ପ୍ରତୀକ କ'ଣ? ନା ପ୍ରକୃତରେ ଏହା ହେଉଛି ଏକ ଶବ୍ଦିକ ଶୈଳୀରେ ଏକ ସାଙ୍କେତିକ ଚିହ୍ନ ଯାହା ମାଧ୍ୟମରେ ବାସ୍ତବ ବସ୍ତୁ ଉପରେ ଆମେ ଏକ ପ୍ରତୀକାତ୍ମକ ପ୍ରତିଛବି ଆରୋପିତ କରିଥାନ୍ତି। ଭାବ ବିନିମୟର କ୍ଷେତ୍ରରେ ପ୍ରତୀକର ଅର୍ଥ ଅତ୍ୟନ୍ତ ବ୍ୟାପକ। ଅନ୍ୟ ଭାବରେ କୁହାଯାଇପାରେ, ପ୍ରତୀକ ହେଉଛି ବସ୍ତୁର ପ୍ରତିରୂପ ଯାହାର ସୃଷ୍ଟି ସଂସ୍ପର୍ଶ ବୋଧରୁ। ଅର୍ଥାତ୍ ତମେ ବୁଝିବାକୁ ଗଲ, ନା ଅନ୍ୟ ଭାବରେ କୁହାଯାଇପାରେ, ପ୍ରତୀକ ହେଉଛି କ'ଣ? ନା ବସ୍ତୁର, ପ୍ରକୃତ ବସ୍ତୁର ଏକ ପ୍ରତିରୂପ ବା ପ୍ରତିରୂପ ଯାହାରକୁ ଆମେ ସଂସ୍ପର୍ଶ ବୋଧରୁ ଆମେ ଗ୍ରହଣ କରିଥାନ୍ତି ବା ଆମର ଅଭିଜ୍ଞତା ଅନୁଭବରୁ ଗ୍ରହଣ କରିଥାନ୍ତି। ପ୍ରକୃତରେ ପ୍ରତୀକ ପାଠକର ବାହ୍ୟ ଜଗତ ଅନ୍ତର୍ଜଗତକୁ ଯୋଡ଼ିବାରେ ସେତୁ ସଦୃଶ କାର୍ଯ୍ୟ କରିଥାଏ। ପାଶ୍ଚାତ୍ୟ ପ୍ରତୀକବାଦୀଙ୍କ ଦୃଷ୍ଟିରେ ପ୍ରତୀକ ହେଉଛି ଏକ ଭାବମୂଳକ, ଖ ବ୍ୟାଖ୍ୟାତ୍ମକ, ଗ ଦୃଷ୍ଟିମୂଳକ। ତେବେ ପାଶ୍ଚାତ୍ୟ ସାହିତ୍ୟମାନଙ୍କ ମତରେ କେବେ ପ୍ରତୀକବାଦୀ ବା ପ୍ରତୀକ ହେଉଛି ତିନି ଭାବର, ଯଥା ଭାବମୂଳକ, ବ୍ୟାଖ୍ୟାତ୍ମକ, ଅନ୍ତର୍ଦୃଷ୍ଟିମୂଳକ। ପ୍ରଥମନାଥ ବିଶିଙ୍କ ମତରେ ପ୍ରତୀକ ହେଉଛି ତିନି ପ୍ରକାରର। କାହା? ନା ପ୍ରଥମନାଥ ବିଶିଙ୍କ ମତରେ ପୂର୍ଣ୍ଣ ପ୍ରତୀକ, ଖଣ୍ଡ ପ୍ରତୀକ, ଆଭାସ ପ୍ରତୀକ। ସାଧାରଣତଃ ପ୍ରତୀକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତା'ର ବୋଧଗମ୍ୟତା ଯୋଗୁଁ, ଯଥା ସାର୍ବଜନୀନ ପ୍ରତୀକ ଏବଂ ବ୍ୟକ୍ତିଗତ ପ୍ରତୀକ। ମନେ ରହିଲା, ପାଶ୍ଚାତ୍ୟ ସାହିତ୍ୟ କେତେଟା ପ୍ରତୀକ ଦେଇଛନ୍ତି? ଭାବମୂଳକ, ବ୍ୟାଖ୍ୟାତ୍ମକ, ଅନ୍ତର୍ଦୃଷ୍ଟିମୂଳକ, ଏବଂ ଆମର ପ୍ରଥମନାଥ ବିଶି ଦେଇଛନ୍ତି ତିନି ଭାଗରେ, ଯଥା ଖଣ୍ଡ ପ୍ରତୀକ, ଆଭାସ ପ୍ରତୀକ ଏବଂ ତମର ଆଉ ଗୋଟେ ହେଉଛି କ'ଣ, ନା ଗୋଟେ ହେଉଛି ପୂର୍ଣ୍ଣ ପ୍ରତୀକ। ଏବଂ ତା ସହିତ ସାଧାରଣତଃ ପ୍ରତୀକକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯେଉଁଟା ହେଉଛି ସାର୍ବଜନୀନ, ଯେଉଁଟା ସମସ୍ତେ ବୁଝିପାରନ୍ତି, ଏବଂ ଯେଉଁଟା ହେଉଛି ବ୍ୟକ୍ତିଗତ। ଗୋଟେ ସାର୍ବଜନୀନ ପ୍ରତୀକ ଯେଉଁଟାକି ସମସ୍ତଙ୍କ ପାଇଁ ବୁଝିବା ପାଇଁ ବୋଧଗମ୍ୟ ହୋଇଥାଏ, ଏବଂ ବ୍ୟକ୍ତିଗତ ପ୍ରତୀକ ଯେଉଁଟାକି ବ୍ୟକ୍ତିଗତ ସ୍ତରରେ ପ୍ରୟୋଗ କରାଯାଇଥାଏ। ସି ଏମ୍ ବାୱରାଙ୍କ ମତରେ ପ୍ରତୀକ ତ୍ରିଧା ବିଭକ୍ତ, ତ୍ରିବିଧ, ଯଥା ଶବ୍ଦ ପ୍ରତୀକ, ବାକ୍ୟ ପ୍ରତୀକ, ପ୍ରବନ୍ଧ ପ୍ରତୀକ। କାହାଙ୍କ ମତରେ? ନା ସି ଏମ୍ ବାୱରାଙ୍କ ମତରେ। ମନେ ରଖ, ପ୍ରାଚୀନ ଭାରତୀୟ ସାହିତ୍ୟ ତଥା ଓଡ଼ିଆ ସାହିତ୍ୟରେ ପ୍ରତୀକର ପ୍ରୟୋଗ ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ କପୋତ ଶାନ୍ତିର ପ୍ରତୀକ, ମନେ ରଖ, ବାଘ ହିଂସ୍ରତାର ପ୍ରତୀକ, ଉଦିତ ସୂର୍ଯ୍ୟ ଆଶା ଓ ସମ୍ଭାବନାର ପ୍ରତୀକ, ଇତ୍ୟାଦି ଭାବରେ ଅନେକ ପ୍ରତୀକ ଆମର ଓଡ଼ିଆ ସାହିତ୍ୟରେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ଆମର ପ୍ରୟୋଗ ହୋଇଥିବାର ଦେଖିବାକୁ ମିଳେ। ତେବେ ଓଡ଼ିଆ ସାହିତ୍ୟରେ କଥା ସାହିତ୍ୟ ଅପେକ୍ଷା କବିତାରେ ପ୍ରତୀକର ସର୍ବାଧିକ ପ୍ରୟୋଗ ଦେଖିବାକୁ ମିଳେ, ଯାହା ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟର ଏକ ଲକ୍ଷଣୀୟ ଦିଗ। ବୁଝିପାରିଲ? ଇଏ ଥିଲା ଆମର ପ୍ରତୀକବାଦ। ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଚାର୍ଲସ ବୋଦଲେୟାର ପ୍ରତୀକବାଦର ପ୍ରଥମ ପ୍ରୟୋଗ କରିଥିଲେ। ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଚାର୍ଲସ ବୋଦଲେୟାର ପ୍ରଥମେ ପ୍ରତୀକବାଦର ମାନେ ପ୍ରୟୋଗ କରିଥିଲେ। ବିଶ୍ୱ ସାହିତ୍ୟରେ ପ୍ରଥମେ କିଏ ପ୍ରତୀକବାଦରେ ପ୍ରୟୋଗ କରିଥିଲେ? ତାହା ଉତ୍ତର ହେଉଛି କିଏ? ନା ଚାର୍ଲସ ବୋଦଲେୟାର। ପ୍ରତୀକବାଦ ବା ସିମ୍ବଲିଜିମ୍ ସମ୍ପର୍କରେ ଫେର୍ଲାନ୍ ମତ ରଖିଥିଲେ ଯେ ପ୍ରତୀକ ଧର୍ମୀ କବିତାରେ ଭାଷାର ବାଷ୍ପୀଭବନ ଘଟେ ଓ ସାଙ୍ଗୀତିକତାରେ ତାହା ପୁନଃନିମଜ୍ଜନ ଘଟେ। କିଏ କହିଥିଲେ? ନା ଫେର୍ଲାନ୍। ମନେ ରଖ, କିଏ ମନେ ରହିଲେ? ଫେର୍ଲାନ୍, ବୋଦଲେୟାର, ମାଲାର୍ମେ, ତାପରେ ହେଉଛନ୍ତି ବ୍ୟାଙ୍କେ, ସରି ସେଇଟା ମନେ ପଡ଼ିନି, ସି ଏମ୍ ରାଓଙ୍କର, ପ୍ରଥମନାଥ ବିଶି, ଦେନ୍ ହେଉଛନ୍ତି ରାମ୍ବୋ। ଏହିସବୁ ଭାବରେ ତମର ପ୍ରତୀକବାଦୀର ମୁଖ୍ୟ ମୁଖ୍ୟ ପ୍ରବର୍ତ୍ତକ। ତେବେ ଆସ ପଞ୍ଚମରେ, ଆମର ଚିତ୍ରକଳ୍ପ, ଇମେଜିଜିମ୍ ବା ଚିତ୍ରକଳ୍ପବାଦ।
ଚିତ୍ରକଳ୍ପ ଶବ୍ଦଟି ଇଂରାଜୀ ଇମେଜ୍ ଶବ୍ଦରୁ ଓଡ଼ିଆର ପ୍ରତିରୂପ ଭାବରେ ଗ୍ରହଣ କରାଯାଏ। ଏହା ପରିମିତି ଭାଷାବୋଧର ଏକ କଳା। ଏହା ହେଉଛି ଏକ ପରିମିତ ବା ଗୋଟେ ପରିଶିଷ୍ଟ ଭାଷାର ଏକ କଳା। ସିଡ଼େ ଲୁଇସ୍ଙ୍କ ମତରେ ଚିତ୍ରକଳ୍ପ ହେଉଛି ଏକ ଶବ୍ଦଚିତ୍ର। କାହାଙ୍କ ମତରେ? ସିଡ଼େ ଲୁଇସ୍ଙ୍କ ମତରେ ଚିତ୍ରକଳ୍ପ ହେଉଛି ଏକ ଶବ୍ଦଚିତ୍ର, ଏକ ଶବ୍ଦ ନାମ, ଏକ ରୂପକ। କଲରିଜ୍ଙ୍କ ମତରେ ଚିତ୍ରକଳ୍ପ ହେଉଛି ପ୍ରକୃତିର ଚିତ୍ରାତ୍ମକ ଅବସ୍ଥା। ଡାଇଡ୍ରେନ୍ କହନ୍ତି ଚିତ୍ରକଳ୍ପ ହେଉଛି କବିତାର ଜୀବନ। କିଏ କୁହନ୍ତି? ନା ଡାଇଡ୍ରେନ୍ କୁହନ୍ତି ଚିତ୍ରକଳ୍ପ ହେଉଛି କବିତାର ଜୀବନ। କଲରିଜ୍ କ'ଣ କୁହନ୍ତି? ନା ତାଙ୍କ ମତରେ ଚିତ୍ରକଳ୍ପ ହେଉଛି ପ୍ରକୃତିର ଚିତ୍ରାତ୍ମକ ଅବସ୍ଥା। 1922 କବିଟି ଇ ହ୍ୟୁମ୍ ପୋଏଟ୍ରି କ୍ଲବ୍ ଗଠନ କରି ଚିତ୍ରକଳ୍ପବାଦୀ କବିତା ଲେଖି ଚିତ୍ରକଳ୍ପର ପ୍ରବକ୍ତା ସାଜିଥିଲେ। କିଏ ସାଜିଥିଲେ? ନା 1922 ଟି ହ୍ୟୁମ୍ ପୋଏଟ୍ରି କ୍ଲବ୍ ଗଠନ କରି ଚିତ୍ରକଳ୍ପବାଦୀ କବିତା ଲେଖିଥିଲେ। ଏହି ଆନ୍ଦୋଳନ ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଚିତ୍ରକଳ୍ପବାଦୀ ବା ଇମେଜିଜିମ୍ ଆନ୍ଦୋଳନ କେଉଁଠି ହୋଇଥିଲା? ନା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଭାରତୀୟ ପ୍ରାଚୀନ ସାହିତ୍ୟ ସମେତ କାଳିଦାସଙ୍କ କାବ୍ୟରେ ବହୁ ପରିମାଣରେ ଚିତ୍ରକଳ୍ପ ଦେଖିବାକୁ ମିଳେ। ସେଭଳି ମଧ୍ୟ ଆମ ପ୍ରାଚ୍ୟ ସାହିତ୍ୟରେ ମଧ୍ୟ କାଳିଦାସଙ୍କର ବିଭିନ୍ନ କାବ୍ୟରେ ଆମର ବହୁ ପରିମାଣରେ ଚିତ୍ରକଳ୍ପର ପ୍ରୟୋଗ ହୋଇଥିବାର ଜଣାଯାଇଥାଏ। ଓଡ଼ିଆ ସାହିତ୍ୟରେ ଚର୍ଯ୍ୟା ଗୀତିକାରେ କିଛି ଚିତ୍ରକଳ୍ପର ପ୍ରୟୋଗ ଥିଲାବେଳେ ସଚିନ ରାଉତରାୟ ବିଧିବଦ୍ଧ ଭାବରେ ଓଡ଼ିଆ ସାହିତ୍ୟରେ ଏହାର ପରୀକ୍ଷା ନିରୀକ୍ଷା କରିଥିଲେ। ମନେ ରଖ, ଓଡ଼ିଆ ସାହିତ୍ୟରେ ପ୍ରଥମ କରି ଆଧୁନିକ ଓଡ଼ିଆ କବିତାମାନଙ୍କରେ ଯଦି କିଏ କେବେ ଚିତ୍ରକଳ୍ପ ପ୍ରୟୋଗ କରିଥାନ୍ତି ସେ ହେଉଛନ୍ତି କିଏ? ନା ଆମର ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ। ପରବର୍ତ୍ତୀ ସମୟରେ ଗୁରୁପ୍ରସାଦ ମହାନ୍ତି କଲେ, ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର ତଥା ରମାକାନ୍ତ ରଥ ପ୍ରମୁଖ ଏହାକୁ କବିତାର ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରିଥିଲେ। କିଏ କିଏ? ନା ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର ଏବଂ ରମାକାନ୍ତ ରଥ। ଏଠାରେ ଗୁରୁପ୍ରସାଦଙ୍କର ଛୁଟିର ଖରା କବିତାର ଉଦାହରଣ ଗ୍ରହଣ କରାଯାଇପାରେ। କିପରି ଭାବରେ ସେ ପ୍ରତୀକ ପ୍ରୟୋଗ କରିଛନ୍ତି? ପାଛୁଡ଼ା ଧାନର ଚୋପା ଛାଇ ଯାଏ ଆକାଶ ଆକାଶ, ହଳଦିଆ ସୋରିଷ କିଆରୀ, ଅଶ୍ୱତଥ ଗଛର ଖରା, ନିଛାଟିଆ ଖଜୁରୀ ଗଛର, ପାଛୁଡ଼ା ଧାନର ଚୋପା ଆକାଶର, ଏପାରି ସେପାରି। କେତେ ସୁନ୍ଦର ପ୍ରତୀକ! ଏହା ହେଉଛି କାହାର? ନା ଗୁରୁପ୍ରସାଦଙ୍କର ଛୁଟିର ଖରା କବିତାରୁ ଏକ ପ୍ରତୀକର ଉଦାହରଣ। ତେବେ ଇଏ ତ ଥିଲା ଆମର ପ୍ରାଚ୍ୟ ତଥା ପାଶ୍ଚାତ୍ୟ ସାହିତ୍ୟରେ ବ୍ୟବହୃତ ହୋଇଥିବା କେତେକ ବାଦ, ପ୍ରଚଳିତ ହୋଇଥିବା କେତେକ ମୁଖ୍ୟ ବସ୍ତୁ, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ଅତି କ୍ଷୁଦ୍ର ସମୟରେ କମ୍ ଶବ୍ଦ ମାଧ୍ୟମରେ ବର୍ଣ୍ଣନା କଲି। ଯଦି ଏ ବର୍ଣ୍ଣନାଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସେମାନେ ମଧ୍ୟ ଏ ତତ୍ତ୍ୱଗୁଡ଼ିକୁ ଜାଣିପାରିବେ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼୍ କରିବି ଆପଣମାନଙ୍କ ପାଖରେ ପାଇଯିବ। ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ସେତେ ମାତ୍ରାରେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ ଏବଂ ମୋ ସହିତ ଏଭଳି ଭାବରେ ବଜାୟ ରୁହନ୍ତୁ। ତେବେ ଦେଖାହେବ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ ବା ନୂଆ ଫ୍ରେସ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଲାଗି ପଡ଼ନ୍ତୁ, ଓଡ଼ିଆ ଭାଷାକୁ ଆଗକୁ ନିଅନ୍ତୁ, ଓଡ଼ିଆ ଭାଷାର ମର୍ଯ୍ୟାଦା ରଖନ୍ତୁ। ସେ ପର୍ଯ୍ୟନ୍ତ ରହୁଛି ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଚନ୍ଦ୍ରୀ।